ପିଛା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଏ ସପ୍ତାହରେ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ନିଜର ଆର୍ଥିକ ସ୍ଥିତି ପାଇଁ ମଧ୍ୟ ଚିନ୍ତା ବଢ଼ିବ। ସାନମାନଙ୍କ କାରଣରୁ ଚିନ୍ତିତ ମଧ୍ୟ ରହିବେ। ଭୁଲ ସ୍ଥାନରେ ଅର୍ଥ ବିନିଯୋଗ କରି ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ଚାକିରିରେ ବିବାଦ ସମସ୍ୟା ବଢ଼ିବ ଏବଂ ନିଜ ଆଡ଼ୁ ଚାକିରି ଛାଡ଼ିବା ପାଇଁ ମଧ୍ୟ ଚେଷ୍ଟା ଚିନ୍ତା କରିବେ। ପାରିବାରିକ ଅଶାନ୍ତି ଲକ୍ଷ୍ୟ କରିବେ। ଜୀବନସାଥୀଙ୍କ ସହ ବୁଝାମଣାର ଅଭାବ ରହିବ। ବିଦେଶ ଭ୍ରମଣ କରିବାର ମଧ୍ୟ ଅବସର ରହୁଛି। ଧାର୍ମିକ କାର୍ଯ୍ୟ ଉଦ୍ଦେଶ୍ୟରେ ଅର୍ଥ ବ୍ୟୟ କରିବେ। ପୈତୃକ ସମ୍ପତ୍ତିର ସୁଖରୁ ମଧ୍ୟ ବଞ୍ଚିତ ରହିବେ। ମନ ଭିତରେ ଡର ଅସୁରକ୍ଷାର ଭାବନା ବଢ଼ିବ ଏବଂ ପରିସ୍ଥିତିର ସାମ୍ନା କରିନପାରି କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ପରିବାରରେ ସାହାଯ୍ୟ ସହଯୋଗ ମିଳିବ ନାହିଁ। ସୁସମ୍ପର୍କରେ ମଧ୍ୟ ତିକ୍ତତା ବଢ଼ିବ। ନିଜର ଅର୍ଥ ଅଯଥାରେ ଖର୍ଚ୍ଚ କରିବେ ଆପଣ ଏବଂ ମିତ୍ରମାନେ ଶତ୍ରୁବତ୍ ଆଚରଣ ମଧ୍ୟ କରିବେ। କରୁଥିବା ବ୍ୟାପାରକୁ ବନ୍ଦ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ। ବ୍ୟାପାରରେ ଉନ୍ନତି ମଧ୍ୟ କରିବେ। ସପ୍ତାହର ଶେଷ ଭାଗରେ କମ୍ ଅର୍ଥ ବିନିଯୋଗରେ ବ୍ୟାପାର କରିବା ଉତ୍ତମ ରହିବ ଆପଣଙ୍କ ପାଇଁ। ଦୂରଯାତ୍ରା କରନ୍ତୁ ନାହିଁ, ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। ପ୍ରତିକାର କରନ୍ତୁ। ଓଂ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 5। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।